ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ରହସ୍ୟର ଆଉ ଗୋଟେ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବିଲେଇକୁ ଅଶୁଭର ସଂକେତ ବୋଲି ମାନାଯାଏ। ଚାଲନ୍ତୁ ଦେଖିନେବା ବିଲେଇ ସହିତ ଜଡ଼ିତ ଏମିତି କିଛି ଶୁଭ ଆଉ ଅଶୁଭ ସଂକେତ ବିଷୟରେ। ଶାସ୍ତ୍ର ଦ୍ୱାରା କିଛିଟା ଜିନିଷକୁ ସଂକେତ ଭାବରେ ନିଆଯାଏ, ଯାହାକି ଭବିଷ୍ୟରେ ହେଉଥିବା ଘଟଣା ବିଷୟରେ କିଛି ଆମକୁ ସଂକେତ ଦେଇଦିଏ। ସେମିତି ହିଁ ଗୋଟେ ସଂକେତ ହେଉଛି ବିଲେଇର କାନ୍ଦିବା। ଯଦି ଆପଣ କିଛି ଗୋଟେ କାମ ପାଇଁ ଘରୁ ବାହାରୁଛନ୍ତି ଆଉ ସେହି ସମୟରେ ବିଲେଇର କାନ୍ଦ ଆପଣ ଶୁଣିବାକୁ ପାଇଲେ, ତେବେ ଏହା ଗୋଟେ ଅଶୁଭ ସଂକେତ। ସେମିତିରେ ଆପଣ ଯାହା ବି କାମଟି କରିବା ପାଇଁ ଯାଉଛନ୍ତି, ଆପଣ ସେଥିରେ ବିଫଳ ହେଇଯିବେ। ତେଣୁକରି ସେଥିରୁ ଆପଣ କିଛିଟା କାମ କଲେ ସେଥିରୁ ମୁକ୍ତି ପାଇପାରିବେ। ସର୍ବପ୍ରଥମେ ଯଦି ଆପଣ ଘରୁ ବେଶୀ ଦୂରକୁ ଯାଇନାହାନ୍ତି, ତେବେ ଆପଣ ଘରକୁ ଫେରି ଆସନ୍ତୁ। ଘରକୁ ଫେରି ଆସିଲା ପରେ ସେଠାରେ ବସନ୍ତୁ, ସେଥିରେ ଜଳପାନ କରନ୍ତୁ ଏବଂ କିଛି ମିଠା ଖାଆନ୍ତୁ, ଯାହାଫଳରେ କି ସେହି ନେଗେଟିଭ୍ ଏନର୍ଜିଟି ଆପେ ଆପେ କଟିଯିବ, ସେଇ ଖରାପ ଟାଇମ୍ଟି ଆପେ ଆପେ କଟିଯିବ। ଆଉ ତାପରେ ଆପଣ କିଛି ଭଲ କାମ ପାଇଁ ଘରୁ ବାହାରି ଯାଆନ୍ତୁ। ଯଦି ଆପଣ ଘରୁ ବହୁତ ଦୂରକୁ ଚାଲି ଯାଇଛନ୍ତି ଆଉ ଆପଣ ଘରକୁ ଫେରି ପାରିବେନି, ତେବେ ସେଇ ମୁହୂର୍ତ୍ତରେ ସେଇ ଜାଗାରେ କିଛି ସମୟ ଠିଆ ହୁଅନ୍ତୁ ଆଉ ସାତ ଥର ଓମ୍ ଶବ୍ଦର ଉଚ୍ଚାରଣ କରନ୍ତୁ। ଓମ୍ ଶବ୍ଦର ଉଚ୍ଚାରଣ କରିବା ମାତ୍ରେ ସେଥିରୁ ଯେଉଁ ପ୍ରତିଧ୍ୱନିଟି ବାହାରେ, ସେଇଆ ସବୁ ନେଗେଟିଭ୍ ଏନର୍ଜିକୁ ଦୂର କରିଦିଏ, ଯାହାଫଳରେ କି ଆପଣଙ୍କ ପାଇଁ ଆସୁଥିବା ବିପଦଟି ଦୂରେଇ ଯାଏ। ଯଦି ଆପଣ ଘରେ ଅଛନ୍ତି ଆଉ ବିଲେଇର କାନ୍ଦ ଶୁଣିଛନ୍ତି, ତା ମାନେ ହେଉଛି ଆପଣଙ୍କ ଘରର କୌଣସି ସଦସ୍ୟ ପାଇଁ ବିପଦ ଆସୁଅଛି। ସେଇଥିପାଇଁ ଯଥାଶୀଘ୍ର ସମ୍ଭବ ଦୁଇଟି ଧୂପକାଠି ନେଇ ଆପଣଙ୍କ ଘର ମନ୍ଦିରରେ ଜାଳି ଦିଅନ୍ତୁ ଆଉ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ପ୍ରାର୍ଥନା କରିବା ସମୟରେ ଆପଣ ହନୁମାନ ଚାଳିଶା କିମ୍ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ଗାଇବା ନିହାତି ଆବଶ୍ୟକ। ଏମିତି କଲେ ଆପଣଙ୍କ ପାଇଁ ଆସୁଥିବା, ଆପଣଙ୍କ ପରିବାର ପାଇଁ ଆସୁଥିବା ବିପଦଟି ଟଳିଯାଏ। ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆପଣଙ୍କୁ ଏହି ଏପିସୋଡ଼ଟି ଭଲ ଲାଗିଥିବ। ଆମେ ନେଇକି ଆସିବୁ ଏମିତି ଆଉ ଗୋଟେ ଏପିସୋଡ଼। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।